ଏଇ ଶୁଣୁ ନା କହୁନ। ଆଚ୍ଛା କହିଲ ମୁଁ ଆଜି ଯାଏ ତମକୁ ସବୁଠୁ ବେଶୀ ସୁନ୍ଦର କେବେ ଲାଗିଥିଲି? କଣ ମନେ ମନେ ନିଜକୁ ସୁନ୍ଦର ହିଁ ଭାବି ସାରିଲୁଣି ତୁ? ଥିଲା ତ? ହଉ ତ ତୁ ରାଗୁଛୁ କାହିଁକି? ତତେ ଟିକେ ଚିଡଉଥିଲି, ତତେ ଚିଡେଇ ହିଁ ପାରିବୁନୁ। ତମର କଣ ଭାତ ହଜମ ହଉନି ମୋ ସହିତ ନ ଲାଗିଲେ? ତୁ କଣ ଜାଣିନୁ ତୋ ସହ ନ ଲାଗିଲେ ମତେ ଭଲ ଲାଗେନି। ଆଉ ତୁ ରାଗୁଛୁ କାହିଁକି? ଅତି ଗୋଟେ ଇଏ ଲୋକ। କହୁନ ଯାହା ପଚାରିଲି। ହଉ ରହ, ମନେ ଅଛି ଯେବେ କୁମାର ପୂର୍ଣ୍ଣିମାରେ ପ୍ରଥମ ଥର ପାଇଁ ଶାଗୁଆ ରଙ୍ଗର ଶାଢୀରେ ହାତରେ ଚୁଡି, ମେହେନ୍ଦି, ପାଦରେ ପାଉଁଜି, ଅଳତା, କାନରେ କାନଫୁଲ, ମଥାରେ ଟିକିଲି, ଗଭାରେ ଗଜରା ଆଉ ଓଠରେ ନାଲି ଲିପଷ୍ଟିକ ମାରିକି ମତେ ଫଟୋ ଛାଡିଥିଲୁ। ଆଉ ମୁଁ ତତେ ଦେଖିବାର ଇଚ୍ଛାକୁ ସମ୍ଭାଳି ନ ପାରିକି ତତେ ସାଙ୍ଗେ ସାଙ୍ଗେ ଭିଡିଓ କଲ୍ କରିଦେଇଥିଲି। ତେବେ ସୁନ୍ଦର ଲାଗୁଥିଲି? ନା ମ, ଆଉ ଘରେ ଥିଲୁ ବୋଲି ଡରି ଡରି ଯୋଉ ଫୋନ ଟା ଉଠେଇଥିଲୁ ସେଇ ଚେହେରାଟାକୁ ମୁଁ ଆଜି ଯାଏଁ ଭୁଲି ପାରୁନି। କଣ ପୁଣି